गाइस हमें फाइनली पहुंची जाइछु बड़ दांडे रे जरी किना हला लास्ट को अत्यधिक वर्षा जरी किनिकिना आमे एबे जाउछु देखि पाथिबे आमे एबे प्रसाद पाइकिना आइलु जगा खोलिछि तार भोग पसरा देखि पाथिबे लोकर सब आसरा सेपटे देखौछि रहता लोक मानू देखନ୍ତୁ सेपटे लोक माने समस्त खाउछनी और जरी घरे छता धरिकिना आउछि आमे एबे फाइनली वर्षा रे ओदा हेकिना एबे जाउछु जरी गोटे किनिया पड़ा 20 टका देकिना आ जाउछु आमे नरेंद्र पोखरी जीवु सेठे स्नान करिकिना जीवु इच्छा रथ ठाकुर पाखु जगन्नाथ पाखु आपण पूरा ठाकुर भिडियो पूरा देखै वर्षा सकाशे आज लोकर भिडियो एते नाही तथापि आमे ओदा हेकिना जाउछु 3 जण साग माने आमे प्रथम जीवा स्नान करियो नरेंद्र पोखरी चलो देखिया लोक मैंने सब के जरी घरे पेंगुनी भाया के जाऊँ देखी पार्थिव आम जाऊँ पुरी गाँव गोटे गहली भितर जमी पाल तले आम टणा टणी होना जाऊँ अल्प बाट रहा नरेंद्र पोखरी देखिए आम जेना पहुँचिकिना से स्नान कला बेले आपको वीडियो देखी चलते तापर आसिकिना श्रीमंदिर को जमी चले जा रथ पाखे जमी चले आपको देखी जय जगा जय जगा जय जगन्नाथ मुझे पहुँची जाइए देखिपे आम नरेंद्र पोखरी पाखे यहाँ हूँ आम नरेंद्र पोखरी लोक मैंने सब स्नान करने चलते चलते जा देखिए नरेंद्र पोखरी लोक मैंने के सब भिड़ रही सब भिड़ रही आम ए जीव स्नान करने चलते देखिए ये महाप्रभुर चाप खेला जाए देखिए लोक मैंने सब ये आसिकिना सब स्नान करना जीवे महाप्रभु रथ टणा पाखु देखिए केडे बड़ा पोखरी एपटे सब लोक देखु केडे बड़ा पोखरी चाप खेला हुए महाप्रभुर सेपटे फायर ऑफिसर बोर्ड थी देखिए आम ए जाऊँ स्नान करने जीव आम रथ टाणिया पानी जहाँ गरम लगुच कारण बाहर ठंडा गाधिया जय जगह जाओ से पहर की जाओ पानी पानी कुआ धर आसो पानी कुआ ठंडा लगुनि पानी तो गरम अच्छी सात फल बुढ़िया लाइट टा एपटू टे अंधार हो ना बर गछ रही जूम कर हाँ हाँ तो पार्टी शुणी सब जगह पड़े भल देखा भाई आम ए स्नान करना आसलु नुआ ड्रेस परिधान करना जगह दर्शन करूँ आसला बेलू आम ठीक स्नान करना तो देखिए वर्षा टोटाल ना वर्षा पूरा छाड़ीगला जगह दर्शन फाइनाल मुझे करेगी आगे आगू गले पड़ज आम मंदिर ठाकुर चलते जा ठाकुर पाखु देखी पारे एपटे जगह रथ चारिक जो भाई मैंने सुरक्षा दिखती भलेंटियर भाई मैंने आम सब जाऊँ आगे गले जगार रथ टणा हे देखी पारे समस्त आसोक भाई मैंने सब जाऊँ देखी पारे एपटे आम जगह मंदिर देखा श्रीमंदिर
ଆମେ ଏବେ ଯାଇନା ପହଞ୍ଚି ଲୋକମାନଙ୍କର ଭିଡ଼ ଦେଖିପାରୁଛି। ଚାଲନ୍ତୁ ଆମେ ଏବେ ଜଗାର ଦର୍ଶନ କରିବୁ। ଆପଣ ଯଦି ମୋ ଚ୍ୟାନେଲରେ ଫାଷ୍ଟ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ଆମର କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉଙ୍କର ରଥ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ବାହୁଡ଼ାରେ ଯାଇକିନା ଆମ କେନ୍ଦ୍ରାପଡ଼ାକୁ। ଏବେ ଯିବା ଜଗାର ଦର୍ଶନ କରିବା। ଲୋକମାନଙ୍କର ଭିଡ଼ ବି ତିରି ବଢ଼ିଲାଣି କାରଣ ବର୍ଷା ଛାଡ଼ି ଯାଇଛି ଏବେ। ଚାଲନ୍ତୁ ଯିବା ଜଗା ପାଖକୁ, ଜଗା ରଥକୁ ନିହାତି ଦର୍ଶନ କରିବା। ଆଉ ଘରକୁ ଆମେ ନଡ଼ିଆ ଭୋଗ କରିକିନା ନଡ଼ିଆ ଆଣିକିନା ଆଇଛୁ ଏଠି ଭୋଗ କରିବୁ। ଚାଲନ୍ତୁ ଯିବା ଆଗ ଜଗା ରଥ ଦର୍ଶନ କରିବା। ଦେଖିପାରୁଥିବେ ଏବେ 3 ରଥ ଥୁଆ ହେଇଛି ଠାକୁରଙ୍କର, ବଡ଼ ଭାଇଙ୍କର ଆଉ ସାନ ଭାଇଙ୍କର, ସୁଭଦ୍ରା ଦେବୀଙ୍କର, ତାଳଧ୍ୱଜ, ନନ୍ଦିଘୋଷ ଆଉ ଦର୍ପଦଳନ 3 ରଥ ଥୁଆ ହେଇଛି। ଲୋକମାନଙ୍କର ଏଇଠୁ ସବୁ ଭିଡ଼ ଲାଗିଗଲାଣି ଦେଖିପାରୁଥିବେ। ଆମେ ଏବେ ଆଗକୁ ଯିବୁ ଏଇଠି ରହିଯାଇଛୁ, ଲୋକମାନଙ୍କର ଭିଡ଼ ଜବର। ଆହୁରି ଆଗକୁ ମଧ୍ୟ ରଡ଼ ପୁରା ହବ, ପୁରା କେରକେରା ପାଗ ପୁରା ଫିଟି ଯାଇଛି ଦେଖିପାରୁଥିବେ। ଆମେ ଆସିଲା ବେଳକୁ ବର୍ଷା ପକଉଥିଲା ଆଉ ଲୋକମାନଙ୍କର ବି ଭିଡ଼ ଦେଖିପାରୁଥିବେ। ପୁରା ଆଗରେ ଯେତିକି ପଛରେ ବି ମଧ୍ୟ ସେତିକି ଦେଖିପାରୁଥିବେ। ଆଗରେ ଦେଖନ୍ତୁ ପୁରା ଲୋକଙ୍କର ଭିଡ଼ ମାନେ ଜବର। ଆଉ ରଥ ଟଣା ହେଲେ ଆପଣଙ୍କୁ ମୁଁ ଦେଖେଇବି ନିହାତି ଠାକୁରଙ୍କର। ଦେଖିବା ଆଗକୁ ରଥ ଟଣା ହେଲା ପରେ। ଦେଖିବା ଏପଟେ କୀର୍ତ୍ତନ ଭାଇମାନେ ଆସିକିନା କରୁଛନ୍ତି। ଜୟ ଜଗନ୍ନାଥ। ଯେହେତୁ ଭିତରେ ଭିଡ଼ ଥିଲା ସେଥିପାଇଁ ଆମକୁ ଏଇଠି ଆସିକିନା ନଡ଼ିଆ ବାଡ଼େଇକିନା ଭୋଗ କରିବାକୁ ପଡ଼ିଲା। ଆଉ ଭିତରକୁ ଆମେ ଯାଇଥିଲୁ, ଯାଇ ହେଲାଣି, ଲୋକମାନଙ୍କର ଭିଡ଼ ବଢ଼ିଗଲାଣି କାରଣ ବର୍ଷା ଛାଡ଼ିଗଲା, ପାଗଟା ଭଲ ଦେଇଦେଲା। ତ ଏବେ କୀର୍ତ୍ତନ ମଧ୍ୟ କଲେଣି ଦେଖିପାରୁଛନ୍ତି। ଏପଟେ ଆମର ଠାକୁର ମାନେ ଲୋକଙ୍କର ଭିଡ଼ ଚାଲିଛି, ଆଉ ଏପଟେ କୀର୍ତ୍ତନ କରିବାକୁ ଦେଖିପାରୁଥିବେ ଭାଇମାନେ ଆମର ଆସିଛନ୍ତି। ବହୁତ ବାହାର ଜାଗାରେ ମଧ୍ୟ ଆସିକିନା କୀର୍ତ୍ତନ କରୁଛନ୍ତି ଜଗନ୍ନାଥ ପ୍ରେମରେ ପଡ଼ିକିନା। ଏବେ ଲୋକମାନେ ସବୁ ପ୍ରାୟ ଆସିକିନା କୀର୍ତ୍ତନ କରିବା ବେଳେ ଭିଡ଼ ଫିଟ ଜବର କମିଲାଣି। ଆଗକୁ ଦେଖିବା ରଥଗଡ଼ା ତ ଏଇଟା ହେଇକି ଦେଖିପାରୁଥିବେ 3 ରଥ ଏଇଟା ଅଛି। ଲୋକମାନଙ୍କର ଭିଡ଼ ଫିଟ ଜମୁଛି, ଆଗକୁ ଦେଖିବା କଣ ହଉଛି। ଜୟ ଜଗା। ଦେଖିପାରୁଥିବେ ଏବେ 3 ରଥରେ ଆମର ଚଢିଛନ୍ତି ପଣ୍ଡା ମାନେ ଧ୍ୱଜା ଲଗେଇବା ପାଇଁ। ଧ୍ୱଜା ଲାଗି ସାରିଲା ପରେ ଆମର ରଥଗଡ଼ା ଏବେ ଷ୍ଟାର୍ଟ ହେଇଯିବ। ଆଉ ଟିକେ ହେଇଗଲେ ଏବେ 8ଟା ବାଜି 9ଟା ବେଳକୁ ଷ୍ଟାର୍ଟ ହେଇଯିବ। ଏଇ ବର୍ଷା ହେଇଗଲାଣି, ଲୋକମାନଙ୍କର ଭିଡ଼ ବି ଚାଲିଛି, ବର୍ଷା ବଢୁଛି, ସମୟ ବଢୁଛି, ଲୋକମାନଙ୍କର ଏଇ ଭିଡ଼ ମଧ୍ୟ ବଢୁଛି ଦେଖିପାରୁଥିବେ। ଖାଲି ଲୋକଙ୍କର ଲକ୍ଷ ଲକ୍ଷ ଲୋକ କହିଲେ କୋଟି କୋଟି ଲୋକ କହିଲେ ମଧ୍ୟ ଚଳିବ। ଦେଖିବେ ଯେତେ ଜୋର ବର୍ଷା ପକଉଛି ଲୋକମାନେ ତଥାପି ସମୟ ବଢିବା ଅନୁସାରେ ଲୋକମାନେ ବି ଆଗକୁ ସମସ୍ତେ ଯାଉଛନ୍ତି। ପଛପଟେ ମଧ୍ୟ ଦେଖିପାରୁଥିବେ ଲୋକମାନେ କେମିତି ଆଉଛନ୍ତି ସବୁ। ବର୍ଷା ପକଉଛି ତଥାପି ଲୋକମାନଙ୍କର ଭିଡ଼ ଲାଗିଲାଣି। ଜୟ ଜଗନ୍ନାଥ। ନନା ଏବେ ଆସୁଛନ୍ତି ଆମ ପାଖକୁ, ନନାଙ୍କୁ ପଚାରିବା ଜଗା ବିଷୟରେ କିଛି କହିବେ। ବର୍ଷା ତ ହଉଛି ଆଉ କଣ କହିବି, ଓଦା ହେଇକିରି ଘରଟା ଧରୁଛୁ। ଆମେ ଏଇଠି ଓଦା ହେଇଥିଲୁ, ନନା ବି ଆସିଥିଲା ଆମ ଜରି ପାଖରେ ଠିଆ ହେଇଥିଲେ। ଜୟ ଜଗା। ଆଗକୁ ଦେଖିବା ରଥ ଟଣା। ଦେଖିପାରୁଥିବେ ଏଠି ଲୋକମାନଙ୍କ ପାଇଁ ପ୍ରସାଦ ସେବା ରହିଛି ମାଗଣାରେ, ପୁରା ଫ୍ରି ବଣ୍ଟା ହେଉଛି। ସବୁ ଲୋକମାନେ ଆସିନା ଖାଉଛନ୍ତି। ଦେଖିପାରୁଥିବେ ପ୍ରବଳ ମାତ୍ରାରେ ଲୋକମାନଙ୍କ ଭିଡ଼ ଲାଗିଛି। ଦେଖିପାରୁଥିବେ ସାଙ୍ଗ ପିଲାମାନେ ଆସିନା ଖାଇଛନ୍ତି। ଦେଖିପାରୁଥିବେ ମୁଁ ବି ନେଇ ଆସିଛି ଖାଇବାକୁ, ଆମର ଦିଆହଉଥିଲା। ଦିଗ କେମିତି ଲାଗୁଛି? ଟେଷ୍ଟ ସବୁ ଲୋକଙ୍କର ଏଇଠି ଭିଡ଼ ପ୍ରବଳ ଦେଖିପାରୁଥିବେ ଲାଗିଛି। ବର୍ଷା ପକଉଛି ତଥାପି ଲୋକମାନଙ୍କର ଭିଡ଼ ଏଇଠି ଲାଗିଛି। ଜୟ ଜଗନ୍ନାଥ। ଆମେ ଏବେ ଖାଇକିନା ସାଙ୍ଗେ ସାଙ୍ଗେ ଆସିଲୁ, ଲୋକମାନଙ୍କର ଭିଡ଼ ଚାଲିଛି, ଏପଟେ କୀର୍ତ୍ତନ ଚାଲିଛି। ଆପଣଙ୍କୁ କୀର୍ତ୍ତନ ମଧ୍ୟ ଦେଖେଇବି, ଦେଖନ୍ତୁ।
ପୁରା ଢୋଲ ନାଦରେ ଏଠି ପୁରା ବାଜେ ବର୍ତ୍ତମାନେ ପୁରା ନାଚରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଦେଖିବା ଏଠି ଲୋକମାନେ କେତେ ମଜାରେ ନାଚୁଛନ୍ତି। ଇଏ କୋଉ ମଦର ନିଶା ନୁହଁ କି ଡିଜେ ଉଠେଇ ବାଜିନି, ଇଏ ହେଉଛି ଜଗାର ନିଶା। ଆମ ଓଡ଼ିଆ ଆଉ ଗୌରବ ଜଗନ୍ନାଥଙ୍କର ପ୍ରେମରେ ଜିତିକିନା ଲୋକମାନେ ବସାଇ ନ ମାନିକି ନାଚୁଛନ୍ତି। ଦେଖିପାରୁଥିବେ ଆପଣମାନେ। ଜୟ ଜଗନ୍ନାଥ। ଆମେ ଏବେ ଯାଇଥିଲୁ ଜଗାକୁ ଦର୍ଶନ କରିବାକୁ, ତିନିଥର ଫେରିକିନା ଆଇଲୁ ଗୋଟେ ବଡ଼ ଦାଣ୍ଡରୁ। ଆଉ ବଡ଼ ରଥରେ ଦର୍ଶନ ତ କରିପାରିଲିନି ଠିକ୍ ସେ, କାରଣ ଷ୍ଟେଚରେ ବହୁତ ଲୋକ ଉଠିକିନା ଗଲେ, ବହୁତ ଭିଡ଼ ଥିବାରୁ ଆମ୍ବୁଲାନ୍ସ ବି ସର୍ଟେଜ ପଡ଼ିଲେ, ବହୁତ ଲୋକ ଗହଳିରେ ଯାଇକିନା ତାର ସେନ୍ସ ଫେରୁନି, ଆଉ ଯାଇଛନ୍ତି ମେଡ଼ିକାଲରେ ଭର୍ତ୍ତି ହେଇଗଲି। ଆଉ ଆମେ ଏଇଠି ବଡ଼ ଦାଣ୍ଡରେ ଆପଣଙ୍କୁ ଦେଖେଇବୁ ଜଗନ୍ନାଥ ରଥ ଦେଖନ୍ତୁ। ବଡ଼ ଦାଣ୍ଡରେ ଦେଖିପାରୁଥିବେ ଛୋଟ ରଥ କୁନି ରଥ, ବଡ଼ ଦାଣ୍ଡରେ କୁନି ରଥ। ଯାହା ହଉ ନନାମାନେ ଆମର ତିଆରି କରିଛନ୍ତି ବୋଲି ଆମେ ଏଇଠି ଆସିକିନା ରଥ ଟାଣିକିନା ଗଲୁ। ଏଇଠି ଆମେ ଜଗାର ଦର୍ଶନ କଲୁ। ଆଉ ଆପଣ ବି କହିଥିଲି ଜଗାକୁ ଦର୍ଶନ କରେଇବି, ଯାହା ହଉ ଫାଇନାଲି ଆପଣଙ୍କୁ ଜଗାର ଦର୍ଶନ କରେଇବି। ଆଉ ଆମେ ଏବେ ଯିବୁ ରେଲୱେ ଷ୍ଟେସନ ପାଖକୁ, କାରଣ ଭିଡ଼ ଜବର ହେଲା। ଆମ ଷ୍ଟେସନ ପାଖରେ ସାଙ୍ଗ ଆଉ ଜଣେ ଅଛି, ଆମକୁ ଯିବାକୁ ପଡ଼ିବ। ଜୟ ଜଗନ୍ନାଥ। ଦେଖିବା ଏପର୍ଯ୍ୟନ୍ତ ଏଇ ଲୋକମାନେ ସବୁ ବାହାରୁ ଦୂରରୁ ସବୁ ଆସୁଛନ୍ତି, ଏବେ ଆସି ବଡ଼ ଦାଣ୍ଡରେ ପହଞ୍ଚୁଛନ୍ତି। ତ ଲୋକମାନଙ୍କର ଗହଳି ଜବରଦସ୍ତି ଥିବାରୁ ଆମ୍ବୁଲାନ୍ସ ହରିଆ ଯାଇପାରୁନି। ଭୈଲୁଣ୍ଠର ଯେଉଁ ଭାଇମାନେ ଆମର ଅଛନ୍ତି, ସେ ଭାଇମାନେ ସବୁ ଲୋକମାନଙ୍କୁ ସାଇଡ୍ କରାଉଛନ୍ତି, କାରଣ ଆମ୍ବୁଲାନ୍ସ ଯିବ। ଦେଖିବା ଆମ୍ବୁଲାନ୍ସ ପଳେଇ ଆସିଲାଣି, କାରଣ ବହୁତ ଲୋକ ସେନ୍ସ ପଳାଉଛି ଦଳା ଚକଡ଼ାରେ। ଭିଡ଼ ଜବର ଅଛି ଠାକୁରଙ୍କ ପାଖରେ। ଆଉ ମୋତେ ତ ଏବେ ଆଗକୁ ଯିବାକୁ ପଡ଼ିବ, କାରଣ ସାଙ୍ଗ ପିଲା ଆମର ଆଗରେ ରହିଯାଇଛି। ଆପଣ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଯିବା।